ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରଜ ପାଇଁ ପୋଡ଼ ପିଠା ତିଆରି କରିବା। ଆଉ ପୋଡ଼ ପିଠା ମୁଁ ଆଗରୁ ବି ପକାଇଛି, ଗଲା ବର୍ଷ ରଜରେ 3ଟା ଖଣ୍ଡେ ପୋଡ଼ ପିଠା ମୁଁ ମୋ ଚ୍ୟାନେଲରେ ପକାଇଛି। ଆପଣମାନେ ବହୁତ ଲାଇକ୍ ବି କରିଛନ୍ତି, ପସନ୍ଦ କରିଛନ୍ତି। ତ ଆଜି ବି ମୁଁ ପୋଡ଼ ପିଠା ବନେଇବି, ଜନ୍ତା ପୋଡ଼ ପିଠା। ଟିକେ ପୁରା ସେମ୍ ପିଠା, କିନ୍ତୁ ଟିକେ ଅଲଗା, ପୁର ଟିକେ ରହିବ ମଝିରେ ମଝିରେ। ଆଉ ଖାଇବାକୁ ଏଇଟା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ମାନେ ଖାଲି ଯେମିତି ଜନ୍ତିକି ପୋଡ଼ ପିଠାଟା ଆମେ ଖାଉ, ତା'ଠୁ ଆହୁରି ବି ଅଧିକ ଟେଷ୍ଟ ଲାଗିବ। ମୁଁ ଟିକେ ବେଶୀ ବେଶୀ ଘିଅ, ବେଶୀ ନଡ଼ିଆ, ପୁର, ଛେନା ଏସବୁ ଦେଇକି ତିଆରି କରିବି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ପୋଡ଼ ପିଠା। ଆଉ ପୋଡ଼ ପିଠା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି ଦେଖିଦେବା ପ୍ରଥମେ। ତା ପାଇଁ ମୁଁ ପିଠଉ ବାଟିକି ରଖିଦେଇଛି, ଅରୁଆ ଚାଉଳକୁ ପାଣି ଦେଇକି ବାଟିକି ରଖିଛି। ଆପଣ ଚାହିଁଲେ ଗୁଣ୍ଡ ମଧ୍ୟ କରିକି ନେଇପାରିବେ। ମୋତେ ଏଠି ପାଣିଟା ଜନ୍ତିବାକୁ ସୁବିଧା ହୁଏ, ସେଥିପାଇଁ ମୁଁ ପାଣି କରିକି ବାଟି ଦେଇଛି। ଏଥିରେ ଗୁଡ଼ ରଖିଛି, ଗୁଡ଼ ଟିକେ ବେଶିକି ନେଇଛି, ଯେତିକି ଦରକାର ହେବ ଆମକୁ ପୁର କରିବା ପାଇଁ ଆଉ ଜନ୍ତୁଣିରେ ଦେବା ପାଇଁ। ଛେନା, ଗୋଟେ କିନା ଛେନା ଆଉ ଗୋଟେ କିନା ନଡ଼ିଆ ପାତିଆ କରିକି ରଖିଛି। ଅଧା ଆମେ ଗାର୍ନିଶିଂ କରିବା ଆଉ ଅଧା ସେଇ ଜନ୍ତୁଣିରେ ଦେବା। ନଡ଼ିଆ କୋରା ଆଉ ଏଠି ନଡ଼ିଆ କରା ପୁଣି ଅଲଗା ରଖିଛି, ଅଦା ଛେଚା ହେଇକି ରଖାହେଇଛି ଆଉ କିଛି ନଡ଼ିଆ ଛୋଟ ଛୋଟ କଟା ହେଇକି ରଖାହେଇଛି। ଆଉ ଏଥିରେ ଗ୍ରୀନ୍ ଅଳେଇଚ 8-10ଟା ଆଉ ଗୋଲମରିଚ ସେମିତି ଅଳ୍ପ କିଛି, ଗୋଟେ ଚାମଚ ଏମିତି ଗୋଲମରିଚ ମୁଁ ରଖିଛି। ଏଇଠି ଦେଶୀ ଘିଅ ରଖିଛି ମୁଁ ଗୋଟେ କିନା, କିଛି କାଜୁ ରଖିଛି ଗାର୍ନିଶ ପାଇଁ। ପ୍ରଥମେ ଆମେ ଅଳେଇଚ ଆଉ ଯେଉଁ ଗୋଲମରିଚ ଅଛି ତାକୁ ଆମେ ଗୁଣ୍ଡ କରିଦେବା। ମୁଁ ଏଇଥିରେ ଗୁଣ୍ଡ କରିଦେବି ଗ୍ରାଇଣ୍ଡରରେ। ଏଇଟା ମୁଁ ଗୁଣ୍ଡ କରିଦେଇଛି, ଅଳେଇଚ ଆଉ ଗୋଲମରିଚ ଅଧା ମୁଁ ପୁରରେ ଦେବି ଆଉ ଅଧା ମୁଁ ଜନ୍ତୁଣିରେ ଦେବି। ଗ୍ୟାସ୍ ଅନ୍ କରିବା, ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା, ଗୁଡ଼ ଦେଇଦେବା ପୁର କରିବା ପାଇଁ, କୋରା ନଡ଼ିଆ ତାକୁ ବି ଦେଇଦେବା ଆଉ ଛେନା ଦେଇଦେବା। ଭଲକି ପୁରଟା ତିଆରି କରିବା। ସେଥିରେ ଆମେ କିଛି ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା। ପୁରଟା ଯେତେ ଭାଜି ଭାଜି ତା ପୁରର ପାଣିଟା, ନଡ଼ିଆର ପାଣିଟା ଯେତେ ଶୁଖିଯିବ ପୁରଟା ସେତେ ଟେଷ୍ଟ ଆସିବ। ତ ପୁରଟା ଆମର ହେଇଗଲାଣି, ବର୍ତ୍ତମାନ ଆମେ ବନ୍ଦ କରିଦେବା ଗ୍ୟାସ୍ ଆଉ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ତିଆରି କରିବା ପାଇଁ ମୁଁ ଗୋଟେ ବଡ଼ କରେଇ ବସେଇ ଦେଇଛି, ଯେଉଁଥିରେ କି ଆପଣ ଭଲ ଭାବରେ ଘାଣ୍ଟିକି ଜନ୍ତି ପାରିବେ। ସେଥିରେ ମୁଁ 1/2 ଲିଟର ହେବ ପାଣି ଦେଇଦେବି। ସେଥିରେ ଆମେ ଗୁଡ଼ ଦେଇଦେବା, 200 ଗ୍ରାମ ଯେମିତି ହେବ ଗୁଡ଼ ଦେଇଛି। ଗୁଡ଼ଟା ପାଣି ସାଙ୍ଗେ ମେଲ୍ଟ କରିଯିବ ଆପେ ଆପେ। ସେଥିରେ ଆମେ ଟିକିଏ ଲୁଣ ଦେବା, ଅଳ୍ପ ଟିକିଏ ଲୁଣ ଦେବା, ବେଶୀ ଦେବାନି। ସେଥିରେ ଅଦା ଆଉ ଖଣ୍ଡ ଖଣ୍ଡ ହୋଇଥିବା ନଡ଼ିଆ ଆଉ କିଛି କୋରା ନଡ଼ିଆ ଦେଇଦେବା, ତେଜପତ୍ର ବି ଦେଇଦେବା, ଆଉ ଯେଉଁ ଗୁଣ୍ଡ କରି ରଖିଛନ୍ତି ଅଳେଇଚ ଆଉ ଗୋଲମରିଚ ସେଇଟା ପକାଇଦେବା, ଆଉ କିଛି ପାତିଆ ପାତିଆ କାଟିକି ରଖିଥିବା ନଡ଼ିଆ ସେଇଟା ମଧ୍ୟ ଦେଇଦେବା। ତ ଭଲକି ଗୁଡ଼ଟା ମେଲ୍ଟ ହେବାକୁ ଦେବା ଆଉ ପାଣିଟା ଫୁଟିବାକୁ ଦେବା। ପାଣି ଫୁଟିଗଲାଣି, ସେଥିରେ ଆମେ 3-4 ଚାମଚ ଘିଅ ଦେଇଦେବା, ପିଠାଟା ଆହୁରି ଟେଷ୍ଟ ଲାଗିବ। ଏଇଠି ମୁଁ ଚାଉଳଟା ପାଣି ଦେଇକି ବାଟି ଦେଇଛି, ଆମେ ଧୀରେ ଧୀରେ କି ପକାଇବା ଆଉ ଘାଣ୍ଟିବା। ଦେଖନ୍ତୁ ଧୀରେ ଧୀରେ କି ପକାଇକି ଘାଣ୍ଟିବା, ଯେମିତି ବିଣ୍ଡା ହେବନି, କିଛି ଲମ୍ପସ ରହିବନି। ଭଲ ଭାବରେ ଏମିତି ଘାଣ୍ଟି ଘାଣ୍ଟିକିରି ଆମେ ଜନ୍ତୁଣି ତିଆରି କରିଦେବା। ମୁଁ ତ ଆଜି 1/2 କିଲୋ ଚୁନା ଚାଉଳରେ ମୁଁ ପିଠା ତିଆରି କରୁଛି। ଏମିତି ଦିନ ଥିଲା ଯେଉଁଟାକି ମୋ ଶାଶୁଙ୍କ ସାଙ୍ଗରେ ମୁଁ 5 କିଲୋ ଚୁନାରେ ବି ମୁଁ ପିଠା ତିଆରି କରିଛି। ଜନ୍ତୁଣିଟା ବହୁତ ବଢ଼ିଆ ହେଇଛି, ଏବେଠୁ ବାସ୍ନା ଆସୁଛି, ଏଇଠି ଦେଖୁଥିବେ ବଢ଼ିଆ ହେଇକିରି ହେଇଯାଇଛି ଜନ୍ତୁଣିଟା ଆମର। କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଯେଉଁଥିରେ ଆମେ ଗୋଟେ ପିଠା ପୋଡ଼ିବା ସେଥିରେ ମୁଁ ଘିଅ ଦେଇଦେବି ଆଉ ଘିଅଟା ଚାରିଆଡ଼େ ମାରିଦେବି। ତଳେ କିଛି ନଡ଼ିଆ ପାତିଆ ସଜେଇ ବି ଦେବା, କିଛି କାଜୁ ବି ଦେଇଦେବା। ତାପରେ ଆମେ ଜନ୍ତୁଣିଟା ଦେଇଦେବା,
ଅଳ୍ପ ଜନ୍ତୁଣି ଦେଲା ପରେ ଆମେ ହାତରେ ତାକୁ ସାଇଜ୍ କରିଦେବା। ଏଇଟା ସାଙ୍ଗେ ସାଙ୍ଗେ ଗରମ ଗରମ ହୋଇକରି ଆମକୁ ରଖିବାକୁ ପଡ଼ିବ, ସେଥିପାଇଁ ଗରମ ଗରମ ଆମେ ରଖିବା। ତ ପାଣି ହାତ ହୋଇକି ଆପଣ ରଖିପାରିବେ, ନହେଲେ ଚାମଚରେ ବି କରିପାରିବେ। ଗୋଟିଏ ଲେୟାର ଆମେ ଜନ୍ତୁଣି ଦେଇସାରିଲା ପରେ ତା ଉପରେ ପୁର ଦେଇଦେବା ଚାରିପଟେ, ଟେଷ୍ଟ ବହୁତ ଆସିବ ଖାଇଲା ବେଳକୁ। ପୁଣି ତାପରେ ଆଉ ଗୋଟେ ଲେୟାର ଦେଇଦେବା, ପାଣି ହାତ ହୋଇକି ବି ତାକୁ ସାଇଜ୍ କରିପାରିବେ, ନହେଲେ ଚାମଚ ଦ୍ୱାରା ବି କରିପାରିବେ। ତାପରେ ପୁଣି ପୁର ଦେଇଦେବା, ଏମିତି ପ୍ରେସ୍ କରିଦେବା ଟିକେ। ତାପରେ ଆମର ଯେତିକି ଜନ୍ତୁଣି ଅଛି ପୁଣି ଆଉ ଗୋଟେ ଲେୟାର ଆମେ ଦେଇଦେବା। ତ ସବୁଆଡ଼େ ଆମର ହେଇଛି, ତା ଉପରେ ଆମେ ପୁର ଦେଇଦେବା ଲାଷ୍ଟ। ତାପରେ ଏବେ ନଡ଼ିଆ ପାତିଆରେ ସଜାଇଦେବା, କିଛି କାଜୁ ଦେଇକି ବି ସଜାଇଦେବା, ଅପ୍ସନାଲ ଏଇଟା। ପିଠାଟା ତ ପୁରା ମୁଁ ସଜାଇ ଦେଇଛି, ତା ଉପରେ ଟିକିଏ ଘିଅ ବି ଦେଇଦେବି, ପିଠାଟା ପୋଡ଼ିବ ଏବେ। ତ ଆଜି ମୁଁ କରେଇରେ କି ପ୍ରେସରରେ ପୋଡ଼ିବିନି, ଆଜି ମୁଁ ଏଇ ମୋର ସାଧାରଣ ଗୋଟେ ଓଭେନ୍ ଅଛି ଯେଉଁଟାକି 15 ବର୍ଷ କି 20 ବର୍ଷ ହୋଇଗଲାଣି, ମୁଁ ସେଇଥିରେ ହିଁ ଆଜି ପୋଡ଼ିବି। ଆଉ ବହୁତ ଭଲ ବି ହୁଏ, କେକ୍ ହେଲା, ପୋଡ଼ ପିଠା ହେଲା କି ବିରି ପୋଡ଼ ପିଠା ହେଲା, ବହୁତ ବଢ଼ିଆ ହେଇକି ପୋଡ଼େ, ମୁଁ ଏଇଥିରେ ହିଁ ଆଜି ପୋଡ଼ିବି। ଦେଖନ୍ତୁ ମୁଁ ଓଭେନ୍ଟା ମୁଁ ରଖିଦେଇଛି, ଗୋଟେ ଷ୍ଟାଣ୍ଡ ଦେଇକି ସେଇଟା ମୁଁ ରଖିଦେଇଛି, ଏବେ 40 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ପୋଡ଼ିବି। ତ ଆମେ କଭର୍ କରିଦେବା, ବର୍ତ୍ତମାନ ଆମେ ଖୋଲିକି ଦେଖିବା 50 ମିନିଟ୍ ହୋଇଯାଇଛି। ପିଠାଟା ବର୍ତ୍ତମାନ ଏତେ ଗରମ ହୋଇଛି ଯେ ମୁଁ ବାହାରେ ବି କରିପାରିବିନି, ଥଣ୍ଡା ହୋଇଗଲେ, ଭଲ ଭାବରେ ଥଣ୍ଡା ହୋଇଗଲେ ତାକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଇବି। ତ ଆମେ ଥଣ୍ଡା ହେବାକୁ ବର୍ତ୍ତମାନ ଛାଡ଼ିଦେବା, ପୁରା ଥଣ୍ଡା ହେଲା ପରେ ଆମେ ଖୋଲିଦେବା। ପୁରା ହୋଇଯାଇଛି, କିଛି ବି ଲାଗୁନି, ଏମିତି ଓଲଟେଇକି ବାହାର କରିଦେବା। ତ ଭିତରେ ପୁର ବି ଦିଆହେଇଛି ଲେୟାର ଲେୟାର କରିକି, ଆପଣ ଦେଖାଉଥିବ ଏଇଠି ଗୋଟେ ଏଇଠି ଗୋଟେ, ଖାଇଲା ବେଳକୁ ଭଲ ଲାଗିବ ଆହୁରି। ଆଜି ଯେଉଁ ମୁଁ ପୋଡ଼ ପିଠାଟି ତିଆରି କଲି, ଆପଣ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ରଜ ତ ଏପର୍ଯ୍ୟନ୍ତ ଆସିନି, ତା ଆଗରୁ ମୁଁ ପୋଡ଼ ପିଠା କରିକି ଆମେ ଘରେ ଖାଇଦେଲୁଣି। ଆଉ ଏ ବର୍ଷ ରଜ ଆପଣମାନଙ୍କ ପାଇଁ ମଙ୍ଗଳଦାୟକ ହେଉ, ଆପଣ ବହୁତ ଖୁସିରେ ରଜ ପାଳନ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ରହୁଛି, ନମସ୍କାର।